2019 ପାଟକୁରାର ଉପନିର୍ବାଚନ ଚାଲିଥିଲା। ଏହି ଉପନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁଲାଇ 17 ତାରିଖ ଦିନ ପାଟକୁରା ଗସ୍ତ କରିଥିଲେ। ତାଙ୍କର ଯେଉଁ ଗସ୍ତରେ ଥିଲା ଯେ ଏହି ଉପନିର୍ବାଚନରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ସେ ନିଜକୁ ପାଟକୁରାରେ ମୁଁ ଓ ମୋର ପାଟକୁରା ମୋ ପାଟକୁରାବାସୀଙ୍କ ଦାୟିତ୍ୱ ମୁଁ ନେଉଛି। ମୁଁ ଭବିଷ୍ୟତରେ ସେମାନଙ୍କର କାର୍ଯ୍ୟ ଦେଖିବି, ମୁଁ ସେମାନଙ୍କର ଯାହା ଉନ୍ନୟନ କଥା ଚିନ୍ତା କରିବି, ପାଟକୁରାର ଯେତେ ଉନ୍ନୟନ ହେବ ମୁଁ ତାଙ୍କୁ ତଦାରଖ କରିବି କହିଥିଲା ବେଳେ ଆଜି ମଧ୍ୟ ତାକୁ ପାଳନ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସୁଦ୍ଧା ପାଟକୁରା ଗସ୍ତରେ ଆସିନାହାନ୍ତି କି ପାଟକୁରାବାସୀଙ୍କର ଯେଉଁ ଦୁଃଖ ଥିଲା ସେ ଦୁଃଖକୁ ଏବେ କେବେ ବି ଶୁଣିବା ପାଇଁ ସେ ସମୟ ବି ଦେଇନାହାନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଯୋଡ଼ି ଅଛନ୍ତି, ତାଙ୍କୁ ପଚାରିବା ଯେ କେତେ ମୁଖ୍ୟମନ୍ତ୍ରୀ ତାଙ୍କ ଦେଇଥିବା କଥାକୁ ଏ ଅଞ୍ଚଳବାସୀ ପାଳନ କରିଛନ୍ତି, ମୁଖ୍ୟମନ୍ତ୍ରୀ ପାଳନ କରିଛନ୍ତି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟକୁରାର ନିର୍ବାଚନ ସମୟରେ ଆସିଥିଲେ ଏବଂ ଏଠି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଜିତେଇଲା ପରେ ସେ ଲୋକମାନଙ୍କର କଥା ବୁଝିବେ ଏବଂ ପାଟକୁରାର ସ୍ୱତନ୍ତ୍ର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ବୁଝିବେ, ପାଟକୁରାର ପ୍ରଗତି ହେବ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଦେଢ଼ ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଆଜି ଯେଉଁ ଗ୍ରୀଷ୍ମ ପ୍ରଭାବରେ ପାନୀୟ ଜଳର ସଙ୍କଟ ଆଜି ପାଟକୁରାର ଅଧିକାଂଶ ଗାଁରେ ଦେଖାଦେଇଛି। ଦ୍ୱିତୀୟ କଥା ହେଲା, ପାଟକୁରା ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଏଠି ଗରଦପୁର ବ୍ଲକରେ 236ଟା ଉଠା ଜଳସେଚନ ପଏଣ୍ଟ ମଧ୍ୟରୁ 200ଟା ଉଠା ଜଳସେଚନ ପଏଣ୍ଟ ଆଜି ଅକାମୀ ହୋଇପଡ଼ିଛି। ଚାଷୀମାନଙ୍କ ବିଲକୁ ପାଣି ଟୋପାଇ ବି ନାହିଁ। ଚାଷୀମାନେ ଖରିଫ ଋତୁରେ ଯେଉଁ ଧାନ ଅମଳ କରିଥିଲେ, ସେ ଧାନ ମଣ୍ଡି ଯେଉଁ ଖୋଲାଯାଇଥିଲା ସରକାରଙ୍କ ତରଫରୁ, ସେଠି ଚାଷୀମାନଙ୍କର ଧାନକୁ ଆମର ଯେଉଁ ଅମଲାବେଲା ଅଛନ୍ତି ସେମାନେ ନେଲେନି, ସେମାନେ ବେପାରୀଙ୍କ ଧାନ ନେଲେ ଏବଂ ତାହା ମଧ୍ୟ ଚାଷୀଙ୍କ ପାଇଁ ଗୋଟେ କୁଠାରଘାତ ହେଲା। ଏବଂ କୋଲ୍ଡ ଷ୍ଟୋର ଏଠି ନାହିଁ, କୋଲ୍ଡ ଷ୍ଟୋର ନଥିବାରୁ ଆଜି ଦେଖନ୍ତୁ ଡେରାବିଶି ବ୍ଲକର ଆମର ଫୋଗଳ, ସାନ ଫୋଗଳ, ବଡ଼ ଫୋଗଳ, ସେଠି ଦିନକୁ ମାନେ 100 କ୍ୱିଣ୍ଟାଲ ବିଲାତି ବାଇଗଣ ଅମଳ ହେଉଛି। ଦୁର୍ଭାଗ୍ୟର କଥା, ମାତ୍ର 30 ଟଙ୍କାରେ ଗୋଟେ 25 କିଲୋ ବିଲାତି ବିକ୍ରି ହେଉଛି। ଯାହା ଖର୍ଚ୍ଚ ହୋଇଛି ତା'ର 4 ଭାଗରୁ ଭାଗେ ମଧ୍ୟ ପଇସା ଅଣ୍ଟୁନି। ଏହା ଦୁଃଖର କଥା, ଚାଷୀମାନେ ମରିଗଲେଣି ପାଟକୁରା ଅଞ୍ଚଳରେ। ଏଥିସହିତ ଆମର ଏଇଠି ଗୋଟେ ଚିତ୍ରକଳା ମହିଳା ମହାବିଦ୍ୟାଳୟ ଅଛି, 30 ବର୍ଷ ହେଲାଣି। ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ତାଙ୍କର ସଚିବ DS କୁଟେକୁ ଥରେ ପଠାଇଥିଲେ, ଯାହାକୁ ଆମେ ବହୁତ ଖୁସି ଥିଲୁ ପାଟକୁରାବାସୀ। ସେଦିନ ଆମେ ବିଭିନ୍ନ ସମସ୍ୟା ଉପରେ ତାଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଚିତ୍ରତଳା ମହିଳା ମହାବିଦ୍ୟାଳୟର କର୍ମଚାରୀମାନେ ଦରମା ପାଇନାହାନ୍ତି। ଏଠି ପ୍ରିନ୍ସିପାଲ ରିଟାୟାର୍ଡ଼ ହୋଇସାରିଲେଣି, ତାଙ୍କର ଚତୁର୍ଥ କର୍ମଚାରୀ ଏବଂ 4-5 ଜଣ ଅଧ୍ୟାପକ ମଧ୍ୟ ବର୍ତ୍ତମାନ ରିଟାୟାର୍ଡ଼ ହେଲା ପରେ ମଧ୍ୟ ସେମାନେ ଦରମା ପାଇନାହାନ୍ତି। ଆଉ ଧସନାପାରିଠାରେ ଆମର ଏକ ବ୍ରିଜ୍ କରିବା ପାଇଁ ଚିତ୍ରତଳା ନଦୀ ଉପରେ ଆମେ ମଧ୍ୟ ଆମର DS କୁଟାଙ୍କୁ ନେଇ ଦେଖାଇଥିଲୁ, ସେ କହିଥିଲେ ଖୁବ୍ ଶୀଘ୍ର କରିବା ପାଇଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପୋଲର ଶୁଭ ଦିଆଗଲା ନାହିଁ। ଏଥିସହିତ ଆମର ପଶୁ ସମ୍ପଦ ବିଭାଗରେ 9 ଜଣ ରହିବା କଥା ଗର୍ଦପୁର ବ୍ଲକରେ ଆମର LI, କିନ୍ତୁ ମାତ୍ର 2 ଜଣରେ ଗର୍ଦପୁର ବ୍ଲକରେ ପଶୁ ସମ୍ପଦ କାମ ଚାଲିଛି। 9 ଜଣ ଆଟେଣ୍ଡାଣ୍ଟ ରହିବା ମାତ୍ର ଜାଗାରେ ମାତ୍ର ଜଣେ ରହିଛି, ଆଉ ଡାକ୍ତର ମଧ୍ୟ ଜଣେ ନାହାନ୍ତି। ଆଉ ପଶୁ ଆମର ସ୍ୱାସ୍ଥ୍ୟ ବିଭାଗ ଦେଖିବାକୁ ଗଲେ ପାଟକୁରାରେ ଯେତିକି ପାଟକୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତିକି ଡାକ୍ତର ରହିବା କଥା 3 ଜଣ ଡାକ୍ତର ନାହାନ୍ତି। ଗୋରୁଆରେ ମଧ୍ୟ ଡାକ୍ତର ନାହାନ୍ତି, ମଧୁଶାସନ ମେଡ଼ିକାଲରେ ମଧ୍ୟ ଡାକ୍ତର ନାହାନ୍ତି। ଏଇଥିରୁ ଆପଣ ଜାଣନ୍ତୁ ଯେ ସ୍ୱାସ୍ଥ୍ୟ ସେବା ଏଠି ପାଟକୁରାରେ କିଭଳି ଚାଲିଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଆପଣ ଚିନ୍ତା କରନ୍ତୁ ଯେ ଏଠି ଚାଷୀ ଆଜି କାନ୍ଦୁଛି, ଏଠି ପାନୀୟ ଜଳର ସୁବିଧା ନାହିଁ। ତେଣୁ ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଯଦି ପାଳନ କରନ୍ତେ ତାହେଲେ ପାଟକୁରାର କିଛି ଉନ୍ନତି ହୋଇପାରନ୍ତା। ଶୁଣୁଥିଲେ ପାଟକୁରାର ବିଭିନ୍ନ ସମସ୍ୟା ଉପରେ କିଭଳି ଭାବରେ ଆଲୋଚନା କରୁଥିଲେ। ଭାଇ ଜଣ କହୁଥିଲେ ଯେ ପାନୀୟ ଜଳ ସଙ୍କଟ, ମଣ୍ଡିରେ ଧାନ ବେପାରୀଙ୍କର ଦୌରାତ୍ମ୍ୟ, ସ୍ୱାସ୍ଥ୍ୟ ସେବା, ପଶୁ ସମ୍ପଦ, ଏଇଭଳି ଅନେକ ସମସ୍ୟା ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ଧ୍ୟାନ ଦେଉନାହାନ୍ତି, ଯେଉଁଥିପାଇଁ ଏ ପାଟକୁରା ବର୍ତ୍ତମାନ ଅନାଥ ଅବସ୍ଥାରେ ଚାଲିଛି। ଏଠି ଶୁଣିବାକୁ କେହି ନାହାନ୍ତି, ବୁଝିବାକୁ କେହି ନାହାନ୍ତି। ଆସନ୍ତୁ, ଆଉ ଜଣେ ଭାଇ ଆମ ସାର ଯୋଡ଼ି ହୋଇଛନ୍ତି, ପଚାରିବା ଯେ କ'ଣ ପାଟକୁରାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଥିଲେ। ପ୍ରଥମେ ତ କହିବାକୁ ଗଲେ ଚାଷୀଙ୍କ ପାଇଁ ଏଠି କୌଣସି ସୁବିଧା ନାହିଁ। ଏଠିକାର ଚାଷୀମାନେ କୌଣସି ବିହନ, ସରକାରୀ ବିହନ ପାଇପାରୁନାହାନ୍ତି, ଯେଉଁ ବିହନ ପାଉଛନ୍ତି ତାହା ନିମ୍ନମାନର, ଏବଂ ମୁଖ୍ୟତଃ ମଣ୍ଡିରେ ଚାଷୀମାନେ ଧାନ 8 ଦିନ 15 ଦିନ ପଡ଼ି ରହି ତାହା
ବିଭିନ୍ନ ପ୍ରକାର ଏଇ ଯେଉଁ ବର୍ଷା ବାତ୍ୟାରେ ନଷ୍ଟ ହେଉଛି, କିନ୍ତୁ ସେଠି ସେକ୍ରେଟେରୀମାନେ ନିଜକୁ ଗୋଟିଏ ରାଜନୈତିକ ଦଳର ନେତା ଭାବି ସାଧାରଣ ଚାଷୀକି ବହୁତ ହଇରାଣ କରୁଛନ୍ତି। ଏଥିପ୍ରତି ପ୍ରଶାସନିକ କୌଣସି ନିଘା ନାହିଁ। ସେ ମୁଁ ବି ବ୍ୟକ୍ତିଗତ ଭାବେ ଥରେ କଲେକ୍ଟରଙ୍କୁ ଜଣାଇଥିଲି, କଲେକ୍ଟର ଏହା ଉପରେ ଆଲୋଚନା କଲା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ଏତିକି ନିବେଦନ, ଏ କିଭଳି ଚାଷୀର ଉନ୍ନତି ହେବ, ଚାଷୀର ଉନ୍ନତି ହେଲେ ନିଶ୍ଚିନ୍ତ ପାଟକୁରାର ଉନ୍ନତି ହେବ, ଏହା ପ୍ରତିଶ୍ରୁତି ପାଳନ କରାଯାଉନାହିଁ। ଶୁଣୁଥିଲେ ଚାଷୀଙ୍କ ସମସ୍ୟା ଉପରେ କହୁଥିଲେ ଯେ ଚାଷୀ କିଭଳି ଭାବରେ ଅସୁବିଧାରେ ଅଛନ୍ତି, ଚାଷୀଙ୍କର ସଙ୍କଟ ଅଛି, ଗମନାଗମନ ଉପରେ ଅସୁବିଧା ଅଛି, ବିଭିନ୍ନ ନଦୀ ଉପରେ ପୋଲ ନିର୍ମାଣ କରିବାକୁ ଥିଲେ ମଧ୍ୟ କରାଯାଉନି। ଏଠି ଯେତେ ଅଧୁରା ଜିନିଷକୁ ଏଠି ସେମିତି ପଡ଼ି ରହିଛି, ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଲେ ନିଶ୍ଚିତ ଭାବେ ପାଟକୁରାର ଉନ୍ନତି ହୁଅନ୍ତା। କିନ୍ତୁ ପ୍ରତ୍ୟେକ ଉପନିର୍ବାଚନରେ ମୋ ନିର୍ବାଚନ ମଣ୍ଡଳୀ କହିକି ଲୋକମାନଙ୍କୁ ଠକୁଥିବା ମୁଖ୍ୟମନ୍ତ୍ରୀ ଆଜି ପାଟକୁରା ଲୋକଙ୍କୁ ମଧ୍ୟ ଠକିଛନ୍ତି। ପାଟକୁରାରୁ ଧୀରେନ ମିଶ୍ର, ଅର୍ଗସ ନ୍ୟୁଜ୍।